ତାଙ୍କ ପାଇଁ କେତେ ସହଜ ହେବ ଏ ଚ୍ୟାଲେଞ୍ଜକୁ ସାମ୍ନା କରିବା? ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ନୂଆ ସରକାର ନୂଆ ମୁଖ୍ୟମନ୍ତ୍ରୀ ପାଇଁ ୱେଟ୍ କରୁଛି। ନମ୍ବର ୱାନ୍ ଚ୍ୟାଲେଞ୍ଜ ମୁଁ କହିବି, ଆମର ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନଟାକୁ ସଜାଡ଼ିବା। ମୁଁ ଉଦାହରଣ ଦେଇକରି କହିପାରେ ଯେ ଉଚ୍ଚପଦସ୍ଥ ଅଫିସରମାନେ ଯେଉଁମାନେ ଅଫିସିଆଲ ସିଷ୍ଟମରେ ଥିଲେ ସେମାନେ ଜାଣିଶୁଣିକରି କିମ୍ବା ଡରିକରି ଡିଷ୍ଟ୍ରିକ୍ଟକୁ ଯାଉନଥିଲେ, ଭିଜିଟ୍ କରୁନଥିଲେ, କାହିଁକି ଅସମ୍ମାନ ହେଇଯିବ। ମୁଁ ଗୋଟେ ଉଚ୍ଚପଦସ୍ଥ ଅଫିସର, ମୁଁ ଗଲି ଡିଷ୍ଟ୍ରିକ୍ଟ ମ୍ୟାଜିକ କଲେକ୍ଟର ଆସିଲେନି ମୋତେ ଦେଖା କରିବା ପାଇଁ, ଏସ୍ପି ଆସିଲେନି, କାହିଁକି କଲେକ୍ଟର କି ଏସ୍ପି ଜାଣିଛି ଯେ ଏକ ଆମର ତ ଗୋଟେ ଅନଅଫିସିଆଲ ସିଷ୍ଟମ ଅଛି, ସେମାନେ ବହୁତ ଏମାନଙ୍କଠୁ ଅଧିକା ପାୱାରଫୁଲ। ରୁବେନ ବାନାର୍ଜୀଙ୍କ ସହ ରାଜନୀତି ଚର୍ଚ୍ଚା ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।